ମଫସଲ ଗାଁର ଛୋଟ ଏକ ବ୍ୟବସାୟ ଛଅ ଜଣ ମହିଳାଙ୍କୁ ଦେଇପାରୁଛି ଅତିରିକ୍ତ ଆୟ। ବଡ଼ି, ପାମ୍ପଡ଼, ନଳାଖଜା, ସେଓ, ବୁନ୍ଦିଆ ଓ ନିମ୍କି ତିଆରି କରି ଘର ନିକଟରେ ବିକ୍ରି କରିବା ସେମାନଙ୍କୁ ସୁହାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତ ଅନ୍ତର୍ଗତ ସାତକିଆରୀ ଗାଁରେ ଜଣେ ମହିଳାଙ୍କ ଦୃଷ୍ଟିଭଙ୍ଗୀ ଅନ୍ୟ ପାଞ୍ଚ ମହିଳାଙ୍କ ଆୟ ପ୍ରାପ୍ତିରେ ସହାୟକ ହୋଇଛି। ଏହି ଗାଁର ମୀନା ନିଜ ପରିବାରର ଆର୍ଥିକ ଅସୁବିଧାକୁ ସଜାଡ଼ିବା ପାଇଁ ଏକାକୀ ଆରମ୍ଭ କରିଥିଲେ ବଡ଼ି ତିଆରି। ତିଆରି ପରେ ବଡ଼ିଗୁଡ଼ିକ ଘର ନିକଟରେ ସହଜରେ ବିକ୍ରି ହେବା ପରେ ମୀନା ବଡ଼ି ସହିତ ଆରମ୍ଭ କଲେ ସେଓ, ନିମ୍କି ଓ ବୁନ୍ଦି ତିଆରି। ଏଭଳି ବ୍ୟବସାୟରେ ସେ ଗାଁରେ ଅନ୍ୟ ପାଞ୍ଚ ଜଣ ମହିଳାଙ୍କ ସହଯୋଗ ନେଇଛନ୍ତି। ଲାଭାଂଶ ଟଙ୍କାରୁ ନିଜ ନିଜର ମଜୁରୀ ଉଠିଯାଉଛି। ମୀନା କହନ୍ତି, ଯଦି ମୋତେ କିଛି ଆର୍ଥିକ ସହାୟତା ମିଳନ୍ତା ତେବେ ଅଧିକ ଉପକରଣ କିଣି ବ୍ୟବସାୟକୁ ବଢ଼ାଇ ପାରନ୍ତି। ଆମେ ଘରେ ଚଳିବା ପାଇଁ ବହୁତ ଅସୁବିଧା ହେଲୁ, ତ ରୋଗବାଗ ଆଉ ବିଭିନ୍ନ ପ୍ରକାର ଘର ଚଳଣି, ଛୁଆମାନେ ପାଠ ପଢ଼ା, ବହୁତ ଆମର ଅସୁବିଧା ହେଲା। ତେଣୁକି ଆମେ ଦିନେ ଚିନ୍ତା କଲୁ, ତ ଘରେ ବସି ବସି ରହିଲେ ତ କିଛି କାମ ହେବନି, ତ ଗୋଟେ ଯାହା ହେଲେ କିଛି କରିବା। ତାପରେ କରିବା ପାଇଁ ହାତରେ ବି ଅର୍ଥ ନାହିଁ, ତାପରେ କ'ଣ କଲୁ, ଆମ ଯେଉଁ ପାଞ୍ଚ ଟଙ୍କା ଦଶ ଟଙ୍କା ଯେଉଁ ସଞ୍ଚୟ କରିଥିଲୁ ସେଇ ସଞ୍ଚୟକି ଆମେ କାଢ଼ିକି ଜିନିଷ ଆଣିଲୁ। ତାପରେ ବଡ଼ି କରିସାରିକି ପୁଣି ଆଉ ଥରେ ଯେଉଁ ଚାଟ୍ବାଲା କହିଲେ ଆମକୁ ଯେଉଁ ସେଉ ବୁନ୍ଦିଆ ଦେଇପାରିବ କି ନିମ୍କି, କହିଲେ ହଁ ଆମେ ଦେମୁ। ତାପରେ ସିଏ ନେଲେ, ଆଉ ଯେଉଁ ଝାଲମୁଢ଼ିବାଲା ନେଲେ, ଆଉ ଏମିତି ହେଇକି ଟିକେ ଟିକେ କରି ବଢ଼ି ବଢ଼ି ବଢ଼ିଲା। ଘର ଅଗଣାରେ ଜଳୁଛି ଚୁଲି, କଡ଼େଇରେ ଛଣାଯାଉଛି ସେଓ ଓ ବୁନ୍ଦି। ପରସ୍ପରକୁ ସହଯୋଗ କରି ଗାଁର ମହିଳାମାନେ ଆରମ୍ଭ କରିଛନ୍ତି ସ୍ୱରୋଜଗାରୀ ହେବାର ଯାତ୍ରା। କିଏ ଫୁଟନ୍ତା ତେଲ କଡ଼େଇ ଭିତରୁ ସେଉ ଛାଣୁଛନ୍ତି ତ କିଏ ପଲିଥିନ୍ ମୁଣାରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ପ୍ୟାକ୍ କରୁଛନ୍ତି। ପ୍ରସ୍ତୁତ ହେଉଥିବା ସାମଗ୍ରୀ ବିକ୍ରି କରିବାକୁ ଏମାନଙ୍କୁ ଦୂରକୁ ଯିବାକୁ ପଡ଼ୁନି, ଗ୍ରାହକମାନେ ଘରକୁ ଆସି କିଣି ନେଉଛନ୍ତି। ଆଖପାଖର ଠେଲା ବ୍ୟବସାୟୀମାନଙ୍କ ସମେତ ପଡ଼ୋଶୀ ଝାଡ଼ଖଣ୍ଡର କ୍ଷୁଦ୍ର ବ୍ୟବସାୟୀ ଏଠାରୁ ପ୍ରସ୍ତୁତ ବଡ଼ି, ନଳା ପାମ୍ପଡ଼ ଓ ନିମ୍କି କିଣି ନେଉଛନ୍ତି। ଗାଁରେ ଏଭଳି କାମ ମିଳିଥିବାରୁ ମଜୁରୀ ପାଇ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଥିବା କହନ୍ତି ମୀନାଙ୍କ ସହଯୋଗୀ ଦ୍ରୌପଦୀ ମହାକୁଡ଼। ଏହି ସହଯୋଗ ଯୋଗୁଁ ଆମର କିଛି ଗୁଜୁରାଣ ମେଣ୍ଟାଇ ହେଉଛି ଏବଂ କିଛି ଆମକୁ ଖୁସି ଲାଗୁଛି, ସହଯୋଗ କରିକି ଆଉ ସାହାଯ୍ୟ କରିକି ଟିକେ ଦୁଇ ପଇସା ରୋଜଗାର ହେଉଛି ଆଉ। ଯଦି ସରକାର ଟିକେ ଯଦି ସାହାଯ୍ୟ କରନ୍ତେ ଆମେ ଆଗକୁ ବଢ଼ିପାରନ୍ତୁ, ଯେଉଁ ଛୁଆପିଲାଙ୍କୁ ପଢ଼େଇବାର ଟିକେ ସହଯୋଗ ହୋଇପାରନ୍ତୁ। କ୍ଷୁଦ୍ର ବ୍ୟବସାୟ ଜରିଆରେ ସ୍ୱରୋଜଗାରୀ ହେବାର ଏଭଳି ଯାତ୍ରା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ସଫଳ ଦୃଷ୍ଟାନ୍ତ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।